Welcome to Shriya Study Point. Rachana Holi. Holi ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ ଅଟେ। ଏହାକୁ ରଙ୍ଗର ପର୍ବ କୁହାଯାଏ। ଏହା ପ୍ରତ୍ୟେକ ବର୍ଷ ମାର୍ଚ୍ଚ ବା ଫାଲ୍ଗୁନ ମାସରେ ପାଳନ କରାଯାଏ। ଏହା ବିଶେଷ କରି ଉତ୍ତର ଭାରତରେ ପାଳନ କରାଯାଏ। କିମ୍ବଦନ୍ତୀ ଅନୁଯାୟୀ, ହିରଣ୍ୟକଶ୍ୟପ ଏକ ଅତ୍ୟାଚାରୀ ରାଜା ଥିଲେ, ଯିଏ ଭଗବାନ ବିଷ୍ଣୁଙ୍କୁ ବିରୋଧ କରୁଥିଲେ। ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ, ଯିଏ ଭଗବାନ ବିଷ୍ଣୁଙ୍କର ଏକ ମହାନ ଭକ୍ତ ଥିଲେ। ଏହି କାରଣରୁ ହିରଣ୍ୟକଶ୍ୟପ ନିଜ ପୁଅକୁ ହତ୍ୟା କରିବାକୁ ଯୋଜନା କରିଥିଲେ। ସେ ତାଙ୍କର ଭଉଣୀ ହୋଲିକା, ଯିଏ ଅଗ୍ନିରେ ଜଳିପାରିବେ ନାହିଁ ବୋଲି ବରଦାନ ପାଇଥିଲେ, ତାଙ୍କୁ ଆଦେଶ ଦେଲେ। ହୋଲିକା ତାଙ୍କ ଆଦେଶ ମାନି ପ୍ରହ୍ଲାଦଙ୍କୁ ନିଜ କୋଳରେ ଧରି ଅଗ୍ନିରେ ବସିଥିଲେ। କିନ୍ତୁ ଭଗବାନ ବିଷ୍ଣୁଙ୍କ କୃପାରୁ ପ୍ରହ୍ଲାଦ ସୁରକ୍ଷିତ ଥିବାବେଳେ ହୋଲିକା ଜଳି ପାଉଁଶ ହୋଇଯାଇଥିଲେ। ଏହାପରେ ଲୋକମାନେ ହୋଲିକୁ ଅଧର୍ମ ଉପରେ ଧର୍ମର ବିଜୟ ଭାବରେ ପାଳନ କଲେ। ହୋଲିର ଆଗ ଦିନ ଦୋଳ ପୂର୍ଣ୍ଣିମା ପାଳନ କରାଯାଏ। ଶାସ୍ତ୍ର ଅନୁଯାୟୀ, ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହ ହୋଲି ଖେଳିଥିଲେ। ସେଦିନଠାରୁ ଭାରତରେ ହିନ୍ଦୁମାନଙ୍କ ଦ୍ୱାରା ଏହି ପର୍ବ ପାଳନ ହୋଇଆସୁଅଛି। ଏହି ପର୍ବରେ ଭଗବାନ ରାଧାକୃଷ୍ଣଙ୍କ ଦୋଳ ବିମାନକୁ ଗ୍ରାମକୁ ଗ୍ରାମ ବୁଲାଇ ନିଆଯାଏ। ଲୋକମାନେ ଅବିର, ଫୁଲ ଓ ପ୍ରସାଦ ଦେଇ ଭଗବାନଙ୍କୁ ପୂଜା କରନ୍ତି। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ମଧ୍ୟ ଠାକୁରଙ୍କ ଚଳନ୍ତି ପ୍ରତିମାଙ୍କର ହୋଲିରେ ରଙ୍ଗ ଖେଳ ହୁଏ। ହୋଲି ଏକ ଆନନ୍ଦର ପର୍ବ ଅଟେ। ଚତୁର୍ଦିଗ ଆନନ୍ଦ ଉଲ୍ଲାସରେ ମୁଖରିତ ହୁଏ। ଲୋକମାନେ ଏହି ଦିନ ପରସ୍ପରକୁ ରଙ୍ଗ ଲଗାଇ ହୋଲି ଶୁଭେଚ୍ଛା ଜଣାନ୍ତି। ସମସ୍ତଙ୍କ ଘରେ ସ୍ୱାଦିଷ୍ଟ ଖାଦ୍ୟ ତିଆରି ହୋଇଥାଏ। ହୋଲି ପର୍ବ ମଥୁରା ଓ ବୃନ୍ଦାବନରେ ପାଳନ କରାଯାଏ। ହୋଲି ପର୍ବ ଆମକୁ ପ୍ରେମ, ଏକତା ଓ ଭାଇଚାରାର ବାର୍ତ୍ତା ଦେଇଥାଏ। Thanks for watching my video.